ଟର୍ଚରୀ କୁନି ଧାବିକା କାଜଲ ବୟସ ମାତ୍ର 10 କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ 200 କିଲୋମିଟର ମାରାଥନ ଦୌଡ଼ ଲଗାଇ ଏବେ ଚର୍ଚ୍ଚାରେ ସମସ୍ତଙ୍କ ବାହା ବାହା ସାଉଁଡୁଛନ୍ତି କାଜଲ ପ୍ରୟାଗରାଜଠାରୁ ଲକ୍ଷ୍ନୌ ମାରାଥନ ଦୌଡ଼ିଛନ୍ତି ଧାବିକା କାଜଲ ମନରେ ଗୋଟିଏ ଜିଦ୍ ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ଦେଖା କରିବେ ଚତୁର୍ଥ ଶ୍ରେଣୀରେ ପଢୁଥିବା ଏହି କୁନି ଝିଅ କାଜଲ ଢହ ଢହ ଖରାରେ 5 ଦିନ ମଧ୍ୟରେ 200 କିଲୋମିଟର ରାସ୍ତା ଅତିକ୍ରମ କରିଛନ୍ତି ଆଉ ଶନିବାର ଭେଟିଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ସାକ୍ଷାତ ସମୟରେ ସିଏମ୍ ଯୋଗୀ କୁନି ଧାବିକା ମୁଣ୍ଡରେ ହାତ ବୁଲାଇ ଢେର ଆଶୀର୍ବାଦ ଦେବା ସହ ଅନେକ ପ୍ରଶଂସା କରିଥିଲେ ଏଥିସହିତ ଆଥଲେଟ୍ ହେବା ପାଇଁ ତାଙ୍କର ସ୍ୱପ୍ନ ପୂରଣ ଦିଗରେ ଉଦ୍ୟମ ଜାରି ରଖିବାକୁ ଉତ୍ସାହିତ କରିଥିଲେ କାଜଲଙ୍କୁ ଏକ ଯୋଡ଼ା ଜୋତା ଏକ ଟ୍ରାକ୍ ସୁଟ୍ ଏବଂ ଏକ ସ୍ପୋର୍ଟସ୍ କିଟ୍ ପ୍ରଦାନ କରିଥିଲେ ଯୋଗୀ ଖାଲି ସେତିକି ନୁହେଁ କୁନି ଧାବିକା କାଜଲଙ୍କର ପ୍ରଶିକ୍ଷଣର ପୁରା ଖର୍ଚ୍ଚ ଉଠାଇବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ପ୍ରତିଶ୍ରୁତି ଦେଇଛନ୍ତି ବାବୁ ବନାରସୀ ଦାସ ଖେଳ ଏକାଡେମୀରେ କାଜଲଙ୍କ ନାମ ଲେଖା ହେବ ବୋଲି ସିଏମ୍ କହିଛନ୍ତି प्रयागराज से यहाँ लखनऊ सीएम आवास आए हैं योगी जी से मिलने के लिए तो मुलाकात हुई उनसे हाँ तो कैसा लगा आपको अच्छा लगा तो कितने किलोमीटर दौड़ के आए हैं आप 210 कितने दिन में यहाँ पहुँचे 5 दिन में कहा कि अभी चलो तुमको हॉस्टल में रहने के लिए करवाएंगे और हमको शूज और कपड़े भी दिए हैं अच्छा लगा सर जब कोविड आया 2020 में तो यहीं कोच साहब दौड़ाना शुरू किए इन्हीं को पहचानने की टैलेंट है बच्ची में तो उसके बाद में दौड़ना शुरू किए अच्छा खासा दौड़ने लगी बहुत अच्छा लगा सर सपना था बच्ची का मिलने का कितना खुश है बता नहीं सकते बहुत अच्छा लगा हाँ बच्ची को आशीर्वाद दिए मिले बहुत अच्छा लगा ये बच्ची सर इसका एक और टैलेंट है 7 घंटे 65 किलोमीटर कंटिन्यू दौड़ लेती है लेकिन अभी तक इसका कहीं हुआ नहीं था लेकिन आज माननीय मुख्यमंत्री जी से मिल के उम्मीद जगी है कि इसका भविष्य आगे के लिए देश के लिए गोल्ड मेडल लाएगी भविष्य आगे इसका काजल निषाद प्रयागराज रो बासिंदा गत वर्ष से वार्षिक इंदिरा माराथन रे भाग नहीं थिले किंतु बयस होइ नथिबारु तांकर पंजीकरण होइ पारि नथिला ଯେଉଁଥିପାଇଁ କାଜଲଙ୍କୁ ନିରାଶ ହେବାକୁ ପଡ଼ିଥିଲା ପରେ ମନୋବଳ ବୃଦ୍ଧି ପାଇଁ ସେ ଯୋଗୀଙ୍କୁ ଏକ ଚିଠି ଲେଖିଥିଲେ ଏହି ଚିଠିରେ ସେ ଯୋଗୀଙ୍କୁ ସାକ୍ଷାତ କରିବାର ଇଚ୍ଛା ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ସବୁଜ ସଙ୍କେତ ପାଇବା ପରେ କୁନି ଧାବିକା ଲଗାଇଥିଲେ ମାରାଥନ ଦୌଡ଼ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍